35 ବର୍ଷ ରାଜନୀତି ଜୀବନରେ ଲୋକଙ୍କର ସେବା କରିଛି। ଏଠି ବାହାର ଲୋକ ବୁଢ଼େ ଅନ୍ୟ ରାଜ୍ୟର ଲୋକଙ୍କୁ ଏଠି ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରିକି ଭୋଟ ମାଗିଲେ କେହି ବି ବିଜୁ ଜନତା ଦଳକୁ ଭୋଟ ଦେବେ ନାହିଁ। ପାର୍ଟି ମୋତେ ବହୁତ ଥର ଲଢ଼ିବାର ସୁଯୋଗ ଦେଇଛି, ଆଉ ମୁଁ ସେଥିପାଇଁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି। ଲୋକମାନେ ବି ମୋତେ ସମର୍ଥନ ଦେଇଛନ୍ତି କଣ୍ଟିନ୍ୟୁଅସଲି 35 ବର୍ଷ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ହଁ, ବିଜୁ ଜନତା ଦଳ ପାଖରେ ବହୁତ କଳା ଟଙ୍କା ଅଛି। ପାଣ୍ଡିଆନ ଯେଉଁ କାମ ଦେଇଛି, ତାମିଲନାଡ଼ୁର ଗୋଟେ କମ୍ପାନୀକୁ ସବୁଠୁ ବେଶୀ କାମ ଦେଇଛି, ଆଉ ସେ କମ୍ପାନୀ କୋଟି କୋଟି ଟଙ୍କା ତାଙ୍କୁ ଫଣ୍ଡିଂ କରିଛି। ତାଙ୍କ ରାଜନୈତିକ କ୍ୟାରିୟରରେ ସୁନ୍ଦରଗଡ଼ବାସୀ ଦୀର୍ଘ 35 ବର୍ଷ ହେଲା ରହି ଆସିଛନ୍ତି। ସେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଏବଂ ସାଂସଦ ବି ରହିଛନ୍ତି। ଧନବଳ ନାହିଁ ମୋର ପାଖରେ, କିନ୍ତୁ ମୋର ପାଖରେ ଜନବଳ ଅଛି। ଏଠି ପାଣ୍ଡିଆନ ଯଦି ଆସିକରି ମୁଖ୍ୟମନ୍ତ୍ରୀ ହେବେ, ଆଉ ଆମର ଓଡ଼ିଆ ଲୋକମାନେ କ'ଣ କ'ଣ କରିବେ? ଦିବା ସ୍ୱପ୍ନଟା ତ ସାକାର ହୁଏ, ସତ୍ୟ ହୁଏ, ରାତିର ସ୍ୱପ୍ନଟା ସାକାର ହୁଏ ନାହିଁ। ଏକ୍ସପାରି ଜୁନ୍ 4 ଏକ୍ସପାରି ହେବ ନବୀନ ସରକାର, ଆଉ ତାମିଲ ସରକାରକୁ ଏଠି ପାଣ୍ଡୁ ସରକାରକୁ ଆମେ ଏଠି ହଟେଇବୁ। ନେତାଙ୍କ ସହ ଦିନଟିଏ ସୁନ୍ଦରଗଡ଼ ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାଙ୍କ ସହ ଆଜି ରାତି 8:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।